ଶଶିକଳା ୱାଜ ଅଲସୋ ଆଜ୍ ପାୱାରଫୁଲ ଆଜ୍ ମିଷ୍ଟର ପାଣ୍ଡିଆନ ଯେତେବେଳେ ଜୟଲଲିତା ଥିଲେ ବଟ୍ ଜୟଲଲିତା ଚାଲିଗଲା ପରେ ସି ଡାଇଡ୍ ଆଣ୍ଡ ଓଭର ନାଇଟ୍ ଦ୍ୟାଟ୍ ଡିରାଇଭ୍ ପାୱାର ଭ୍ୟାନିଷ୍ଡ ବିକଜ୍ ସି ହ୍ୟାଡ୍ ନୋ ପାୱାର ଟୁ ଡିରାଇଭ୍ ଫ୍ରମ୍ ଜୟଲଲିତା ଜୟଲଲିତା ୱାଜ ନଟ୍ ଦେୟାର ସୋ ଅଦର୍ସ ଗ୍ୟାଣ୍ଡ ଅପ୍ ଆଣ୍ଡ ଡିଥ୍ରୋନ୍ଡ ଶଶିକଳା ସୋ ଲଟ୍ ଅଫ୍ ଥିଙ୍ଗସ୍ କ୍ୟାନ୍ ହ୍ୟାପନ୍ ଲଟ୍ ଅଫ୍ ଥିଙ୍ଗସ୍ କ୍ୟାନ୍ ହ୍ୟାପନ୍ ବଟ୍ ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ମୋତେ ଲାଗୁନି କିଛି ହେବ ଆଣ୍ଡ ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ଆଶୀର୍ବାଦ ହାତ ପାଣ୍ଡିଆନ ମିଷ୍ଟର ପାଣ୍ଡିଆନ ଉପରେ ଅଛି ନଥିଙ୍ଗ ଇଜ୍ ଗୋଇଂ ଟୁ ହ୍ୟାପନ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।